ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ କାମ ସାରିକି ଶ୍ରୀକୃଷ୍ଣଙ୍କର ଏକ ଛୋଟ ନୀତିବାଣୀ, ମୁଁ ମାନେ ମୋ ମନରେ କ'ଣ ପଶିଲା ମୁଁ ବି ନିଜେ ଜାଣିନି, ଆପଣମାନଙ୍କୁ ଦେଖେଇବି। ମାନେ ମୁଁ ମୋତେ ବହୁତ ଭଲ ଲାଗିଲା ଶ୍ରୀକୃଷ୍ଣଙ୍କର ଏକ ଛୋଟ ନୀତିବାଣୀ। ମୁଁ ଭାଗବତ ବହି ପଢ଼େ, ବାସ୍ ସେତିକିରୁ ଅଳ୍ପ ଅଳ୍ପ ଯାହା ଟିକେ ଶିଖିଛି। ଆଉ ମୁଁ ସେଇଥିରୁ ଶିଖିକି ବାସ୍ ଯାହା ଟିକେ ମନ ଥିଲା, ମୁଁ ସେଇଆକୁ ସବୁ ବସିକି ଲେଖୁଛି। ତ ଆଜି କାହିଁକି ମୁଁ ତ ଜାଣିନି, କାହିଁକିନା ସକାଳୁ ସକାଳୁ ମୋର ବହୁତ ଇଚ୍ଛା ହେଲା ଶ୍ରୀକୃଷ୍ଣଙ୍କର ଏକ ଛୋଟ ନୀତିବାଣୀଟା ମାନେ ମୋତେ ଶୁଣିବାକୁ ଆଉ ଲେଖିବାକୁ। ତ ଆପଣମାନେ ତ ଜାଣିଥିବେ, ଶ୍ରୀକୃଷ୍ଣଙ୍କର ଏକ ଛୋଟ ନୀତିବାଣୀ ଶୁଣିଲେ ଆପଣମାନଙ୍କୁ କ'ଣ ସମସ୍ତଙ୍କୁ ମାନେ କେତେ ଖୁସି ଲାଗେ। ମୋତେ ତ ବହୁତ ଖୁସି ଲାଗେ, କାହିଁକିନା ଶ୍ରୀକୃଷ୍ଣଙ୍କର ନୀତିବାଣୀ ବହୁତ ମାନେ ନିଆରା ହେଇଥାଏ। ତାକୁ ଯେତେ ପଢ଼ିଲେ ବି, ଯେତେ ଶୁଣିଲେ ବି ଆହୁରି ଇଚ୍ଛା ହୁଏ ଶୁଣିବାକୁ। ତ ମୋତେ ବହୁତ ଭଲ ଲାଗେ, କାହିଁକି ନା ମୁଁ ଯେବେଠୁ ଭାଗବତ ବହି ପଢ଼ିଛି, ମୋତେ ସେବେଠୁ ହିଁ ଭଲ ଲାଗିଛି। କାହିଁକିନା ମୁଁ ଆଗରୁ ପଢ଼ିନଥିଲି, ମୁଁ ଗୀତା ଭାଗବତ ବିଷୟରେ କିଛି ହିଁ ଜାଣିପାରେ ନା, ମୁଁ କିଛି ବି ହିଁ ବୁଝିପାରେ ନା। ତ ଏବେ ମୁଁ ପଢ଼ିବାରୁ ମୁଁ ସବୁ ବୁଝିପାରୁଛି, ମାନେ ଜାଣିପାରୁଛି। ମୋତେ ବି ବହୁତ ଭଲ ଲାଗୁଛି। ଆପଣମାନେ ଯଦି ପଢ଼ିଥିବେ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥାଇପାରେ। ଆଉ ଯେଉଁମାନେ ପଢ଼ିନାହାନ୍ତି, ସେମାନେ ତ ଏତେ ବି ଜାଣିନାହାନ୍ତି। କାହିଁକିନା ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ପଢ଼ୁନଥିଲି, ମୁଁ ବି ସେ ବିଷୟରେ କିଛି ଜାଣିନଥିଲି ବି, ମୁଁ କିଛି ବୁଝିପାରେ ନା। ସେ ଆପଣମାନେ ତ ଜାଣିଥିବେ, ଟିଭିରେ ବି ରାମାୟଣଙ୍କ ବିଷୟରେ ଦିଏ। ମୋତେ ତ ବହୁତ ଭଲ ଲାଗେ। ମୁଁ ରାମାୟଣଙ୍କ ବିଷୟରେ ସବୁ ଦେଖେ, ମାନେ କ'ଣ କ'ଣ ସବୁ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ କ'ଣ କ'ଣ ସବୁ ହେଇଥିଲା, କେମିତି ଠାକୁରମାନେ ଥିଲେ, କ'ଣ କରୁଥିଲେ, ମାନେ ସେମାନେ ଠାକୁରମାନେ ବି କେତେ କ'ଣ କଷ୍ଟ ପାଇଛନ୍ତି। ଆମେ ତ ମଣିଷ, ସିଏ ଦେବତା ହେଇକି ସେମାନେ ବି କଷ୍ଟ ପାଇଛନ୍ତି। ଆମେ ତ ବାସ୍ ନର୍ମାଲ ମଣିଷ ହେଇକି ଆମକୁ କଷ୍ଟ ସହିବାକୁ ପଡ଼ିବନି ତ କାହାକୁ ସେ କଷ୍ଟ ସହିପାରିବ? ସ୍ୱୟଂ ଠାକୁରେ ଯେ, ସେମାନେ ବି କଷ୍ଟ ସହିଛନ୍ତି, ସେମାନେ ବି ବହୁତ ମାନେ କଷ୍ଟ କରିଛନ୍ତି। ଆପଣ ତ ଜାଣିଥିବେ, ଶ୍ରୀରାମ ସେ ତ ବନବାସକୁ ଯାଇଥିଲେ। ଆପଣ ଜାଣିଥିବେ ସେ କେତେ କଷ୍ଟ ବା ନ କରିଛନ୍ତି। ତ ତାଙ୍କ ଭଳିଆ ତ ଆମେ ସେ କଷ୍ଟ ପାଇନୁ, କାହିଁକିନା ସେ ମୁଁ ଭାବୁଛି କି ଆମଠାରୁ ଠାକୁର ହିଁ ବହୁତ କଷ୍ଟ ପାଇଛନ୍ତି। ଯଦି ସେମାନେ କଷ୍ଟ ପାଇଛନ୍ତି, ତାହେଲେ ଆମେ ତାଙ୍କ ଆଗରେ କ'ଣ? ଆମକୁ ବି କଷ୍ଟ ସହିବାକୁ ପଡ଼ିବ। ଠାକୁର ଆମକୁ ବି ହାତ ଗୋଡ଼ ସବୁ ଦେଇଛନ୍ତି, ଆମେ ବି କଷ୍ଟ କରିବା, ଆମେ ବି ଲଢ଼ିବା, ଆମେ ବି ଭଲରେ ରହିବା, ମନ୍ଦରେ ରହିବା। ଆମେ କହିବାନି କି ଆମେ ଭଲରେ ସବୁବେଳେ ରହିବା, ନାହିଁ। ଠାକୁର ଭଳିଆ ଠାକୁର ଯେ, ସେ ବି କଷ୍ଟ ପାଇଛନ୍ତି, ସେ ବି ଖରାପରେ ରହିଛନ୍ତି, ସେ ବି ଭଲରେ ରହିଛନ୍ତି। ଆମେ ବି ଭଲରେ ରହିବା, ଆମେ ବି ଖରାପରେ ରହିବା, ଆମ ହାତରେ ହିଁ ସବୁ ଅଛି। ତ ଆମେ କେବେ ଆଶା କରିବାନି କି ଆମେ ସବୁବେଳେ ଭଲରେ ରହିବା। ଆମେ ବି ଆଜି ଖରାପ ଅଛି, କାଲି ଭଲ ହବ, କାଲି ଖରାପ ଅଛି, ଆଜି ଭଲ ହବ। ଏଇଟା ତ ମାନେ ଲେଖା ହେଇକି ଥୁଆ ହେଇଛି। ଆମେ କେହି କେବେ କହିପାରିବାନି କି ଆମେ ସବୁବେଳେ ଭଲରେ ରହିବା କି ଆମେ ସବୁବେଳେ ଅଏସ କରିବା, ଆମେ ସବୁବେଳେ ମାନେ ଖୁସିରେ ରହିବା। ନାହିଁ। ଠାକୁର ଜନ୍ମ ଦେଇଛନ୍ତି, ଆମେ ଦିନେ ନା ଦିନେ ବି ମରିବା। ଆମେ ଦିନ ବି ସେମିତି ଭଲରେ ରହିବା, ଖରାପରେ ରହିବା, ବାସ୍ ଆମର ଦିନ କେଇ ଦିନ କଟିଯିବ। ତାହାପରେ ଯେମିତି ଆମେ ଜନ୍ମ ହେଇଛେ, ସେମିତି ବି ଆମେ ଦିନେ ମଶାଣିକି ଯିବା। ତ ଏଇ ତ ଜୀବନ। ତ ଏଇ ଜୀବନରେ ରାଗ ଛଳ କରିକି କ'ଣଟା ଲାଭ ଅଛି? କାହିଁକି ନା ଏଇ ଜୀବନରେ ରାଗ ଛଳ କରିକି ବି କିଛି ଲାଭ ନାହିଁ। କାହିଁକି ନା ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ଏବେ ମୁଁ ବସିଛି, ଏବେ ମୁଁ କଥା କହୁଛି, ଆଉ ଘଣ୍ଟାଏ ପରେ ମୋର, ଘଣ୍ଟାଏ କଥା ତ ମାନେ ଦୂରେ ଥାଉ, ଏଇଖିଣା କଥା କହୁ ମୋର କ'ଣ ହେଇଯିବ, ସେଇଟା ବି ମୁଁ ଜାଣିନି। ତ ରାଗ ଛଳ କରିକି କିଛି ଲାଭ ନାହିଁ। ଆପଣମାନେ ରାଗ ଛଳ କିଛି ବି କରନ୍ତୁନି, ମିଶିକି ଚଳନ୍ତୁ। ବାସ୍, ଯିଏ ଯାହା କହୁଛି ନା, ସହିଯାଆନ୍ତୁ। ସେଇଥିରେ ହିଁ ବନ୍ଧୁତା ସୃଷ୍ଟି ହେଇଥାଏ। ଆପଣ ସହିଯିବେ, ଆପଣ କିଛି କହିବେନି, ଆପଣ ହିଁ ମହାନ ବ୍ୟକ୍ତି ହେବେ। କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଆଉ ମୋ କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗି ଥାଇପାରେ। କାହିଁକି ନା ବେଶୀ ତ ସେଇମାନଙ୍କୁ ହିଁ ଭଲ ଲାଗିବ, ଯୋଉମାନେ ଗୀତା ଭାଗବତ ବହି ପଢୁଛନ୍ତି। ସେମାନେ ହିଁ ମୋ କଥା ଭଲସେ ବୁଝିପାରିବେ। ତ ସମସ୍ତେ ବୁଝିପାରିବେ। ଆପଣମାନେ ଥରେ ଶାନ୍ତ ମନରେ ବସିକିରି ମୋ କଥା ଟିକେ ବୁଝନ୍ତୁ, ଆପଣମାନେ ବି ବହୁତ ଭଲରେ ରହିବେ। ଦୁନିଆରେ ସମସ୍ତେ ବହୁତ ଭଲରେ ରହିବେ। ଦୁନିଆରେ ଯୋଉ ବିଶୃଙ୍ଖଳିତ ହଉଛି, ବହୁତ ମାରପିଟ, ବହୁତ ମାନେ ଇଏ କେସ ହଉଛି, ସେଟା ବି ବହୁତ ଦବିଯିବ। ତ ଆପଣମାନେ ତ ଜାଣିଥିବେ, ଦିନକୁ ଦିନ ମାନେ କେତେ ମାନେ ଖରାପ ହେଇ ଚାଲିଛି। କାହାକୁ କ'ଣ କୁହାଯିବ? ବାକି ଯେମିତି କର୍ମ କରିବେ, ସେମିତି ଫଳ ପାଇବେ। ସେମାନେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଠିକ କରୁଛୁ, କିନ୍ତୁ ସମୟ ଆସିଲେ ସେମାନେ ବହୁତ ମାନେ ଇଏରେ ରହିବେ, ଯେ କି ତାଙ୍କର ମାନେ ଠାକୁରଙ୍କ ପାଖରେ ଲେଖା ହିଁ ହେଇଯାଇଛି। ତେଣୁ ଆପଣମାନଙ୍କୁ ମୁଁ କହି ରଖୁଛି, ଆପଣମାନେ ଭଲ କର୍ମ କରନ୍ତୁ ଆଉ ରାଗ ଛଳ ଏସବୁ ଜିନିଷ କିଛି ବି ନ ରଖନ୍ତୁ। ଆପଣମାନେ ବି ଭଲରେ ରହିବେ, ଆଗ ଜନ୍ମରେ ଆପଣମାନେ ବି ଭଲରେ ରହିବେ। ତ ଦୟା କରିକିରି ଏ ଜନ୍ମରେ କିଛି ବି ଏମିତି କରନ୍ତୁନି କି ଆଗ ଜନ୍ମରେ ଆପଣ ବହୁତ ଖରାପରେ ରହିବେ ବି ମଲା ପରେ ଆପଣ ବହୁତ କଷ୍ଟରେ ରହିବେ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବର କରନ୍ତୁ। ତାପରେ ଆପଣମାନଙ୍କୁ ମୋ ଭିଡ଼ିଓ ଆପଣମାନଙ୍କ କତିରେ ଶୀଘ୍ର ପହଞ୍ଚି ପାରିବ। ଆପଣମାନେ ବି ଦେଖିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଇପାରେ, ଆପଣମାନେ କମେଣ୍ଟରେ ବି କୁହନ୍ତୁ। ମୁଁ ଏଭଳିଆ ଭିଡ଼ିଓ ନିଶ୍ଚୟ ପକେଇବି।